ବଡ଼ସାରି ଗଜଭୋଗକୁ ନେଇ ଚଳଚଞ୍ଚଳ ସୈବପୀଠ। ଗଜଭୋଗ ଲାଳସାରି ବର୍ଷ ବର୍ଷ ଧରି ଭକ୍ତମାନେ ଅପେକ୍ଷା କରିଥାନ୍ତି ଏହି ଦିନକୁ। ଏହାସହ ବିଶ୍ୱାସ ରହିଛି ମହାକାର୍ତ୍ତିକ ମାସର ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ତିଥିରେ ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଥାଏ ପ୍ରସିଦ୍ଧ ଗଜଭୋଗ ଆଉ ବାବା ହରିହର ବେଶରେ ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁଙ୍କୁ। ରାତ୍ର ଉଜାଗର ରହି ଧବଳେଶ୍ୱର ପୀଠରେ ବଡ଼ ଓଷା କରିଥିବା ଶ୍ରଦ୍ଧାଳୁ ଓଷା ଉଦ୍ଯାପନ କରି ଗଜଭୋଗ ନେଇ ଫେରୁଛନ୍ତି ଗନ୍ତବ୍ୟସ୍ଥଳକୁ। ହରିହର ବେଶର ତାତ୍ପର୍ଯ୍ୟ ହେଉଛି ସେହିଦିନ ବାବାଙ୍କ ପାଖରେ ଗଜମଣ୍ଡା ଲାଗି କରାଯାଏ, ତେଣୁ ମଙ୍ଗଳାଳତି ପରେ ପ୍ରଭୁଙ୍କୁ ସ୍ନାନ ବେଶ ବିଭିନ୍ନ ପ୍ରକାର ନୈବେଦ୍ୟ ଆରମ୍ଭ କରାଯାଇଥିଲା। ତାପରେ ପ୍ରଭୁଙ୍କ ପାଖରେ ଆମର ବାଳଭୋଗ ସହିତ ଖେଚୁଡ଼ି ଭୋଗ ଲାଗି କରାଗଲା, ଖେଚୁଡ଼ି ଭୋଗ ପରେ ଘର୍ଷଣ ଭୋଗ ଲାଗି କରାଗଲା। ସମସ୍ତ ନୀତିଜ୍ଞ ସମାପତ ପରେ ଆମର ସେଇ ବିଶ୍ୱପ୍ରସିଦ୍ଧ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଯାଇ ଭୋର 3ଟାରେ ଲାଗି କରାଗଲା। 3-4 ବର୍ଷ ହେଲା ଆସୁଛୁ ବାବାଙ୍କର ଅଶେଷ କୃପାରୁ, ଆଉ ଆଜି ତାଙ୍କ ବାବାଙ୍କର ହରିହର ବେଶ, ଆଉ ଆମେ ପ୍ରତ୍ୟେକ ବର୍ଷ ଧବଳେଶ୍ୱରଙ୍କର ଗଜଭୋଗକୁ ଅପେକ୍ଷା କରିଥାଉ, ଆଉ ସେଇ ଗଜଭୋଗର ଅପେକ୍ଷାର ଅନ୍ତ ଘଟିଛି। ଆମେ ପ୍ରସାଦ ପାଇସାରିଛୁ, ଦର୍ଶନ କିଛି ଅସୁବିଧା ନାହିଁ, ବହୁତ ଭଲରେ ଆମେ ଦର୍ଶନ କରିଛୁ। ମୁଁ ଆଜିକି ମାନେ 77 ମସିହାରୁ ଆଇଲିଣି, ମାନସିକ ପୂରଣଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଆଉ ଯଦି ବାବା ମୋତେ ଆର ବର୍ଷ ଦିନ ହଁ ଯାହା ବି ମୋର ହେଇଛି ମାନେ ବହୁତ କିଛି ହେଇଛି, ମାନେ ରାତି 2ଟାରେ ମୁଁ ଫେରିବି ବ୍ୟାଙ୍କରୁ, ମାନେ ମୋତେ ରାସ୍ତାରେ ଦେଖା ଦେଇଛନ୍ତି, ମୋ ଗାଡ଼ି ପୁରା ଫୁଲ ଓଜନ ହେଇଯାଏ। ତ ଯାହା ହଉ ଠାକୁରଙ୍କ ଆଶୀର୍ବାଦରେ ମୁଁ ତାଙ୍କର ଇଏରେ ଅଛି। ପୌରାଣିକ ଲୋକକଥା ଅନୁଯାୟୀ କଳା ବାଦଲକୁ ଧଳା କରିଥିବାରୁ ଧବଳେଶ୍ୱର ନାମରେ ନାମିତ ହୋଇଥିଲେ ବାବା। ଭକ୍ତମାନଙ୍କ କହିବା ଅନୁଯାୟୀ ଭକ୍ତିଭାବ ରଖି ବାବା ଧବଳେଶ୍ୱରଙ୍କ ନିକଟରେ ମାନସିକ କଲେ ତାହା ନିଶ୍ଚିତ ପୂରଣ ହୋଇଥାଏ। ସେହି ବିଶ୍ୱାସକୁ ବାଧେ କରି ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ। ବାବାଙ୍କର 12 ମାସରେ 13 ପର୍ବ ପାଳନ ହେବା ସତ୍ତ୍ୱେ ବଡ଼ ଓଷା ପର୍ବରେ ରହିଛି ଅନ୍ୟ ଏକ ମାନ୍ୟତା। ଧବଳେଶ୍ୱର ପୀଠର ମହାତ୍ମା ବହୁତ, ଆମେ ପିଲାବେଳେ ଶୁଣିଛୁ, ଆକ୍ଚୁଆଲି ଭୁବନେଶ୍ୱର ରହୁଛୁ କିନ୍ତୁ କେନ୍ଦ୍ରାପଡ଼ାରେ ଥିଲୁ, ସେତେବେଳେ ବାପା ଆସନ୍ତି ଆମେ ମଧ୍ୟ ଆସୁଥିଲୁ ଆଗରୁ, ତେଣୁ ଆମର ବହୁତ ଦିନର ଇଚ୍ଛା ଥିଲା ଯେ ଧବଳେଶ୍ୱରରେ ଆସିବା ପାଇଁ। ଦୀର୍ଘ 15 ବର୍ଷ ତଳେ ଆସିଥିଲି, ଫେର ଇଚ୍ଛା କଲି ଯେ ଯାଇ ଟିକେ ବାବାଙ୍କୁ ଟିକେ ଦେଖିବୁ, ଟିକେ ନିଜର ଚର୍ମଚକ୍ଷୁ ଟିକେ ଧନ୍ୟ ହେବ, ତେଣୁ ବହୁତ ଚିନ୍ତା କରିଥିଲି। ହଠାତ୍ କାଲି ଫୋନ୍ କଲା ଯେ ଆମେ ଆସି ପହଞ୍ଚିବା ପାଇଁ, ଆଉ ଏଠି ଗଜଭୋଗ ବି ପାଇଲୁ, ଏଠି ବହୁତ ଶୃଙ୍ଖଳିତ ଦର୍ଶନ ହେଉଛି, ବହୁତ ବହୁତ ଖୁସି ଲାଗୁଛି। ଠାକୁରଙ୍କର ଦର୍ଶନ ପୁରା ଶୃଙ୍ଖଳିତ ହେଇଛି, ବହୁତ ଭଲ ମଜାରେ ହେଇଛି। ବାବାଙ୍କର ମହିମା ଯେତେବେଳେ ଷ୍ଟାର୍ଟିଂରୁ ଜାଣିନଥିଲି, ଯେତେବେଳେ ଷ୍ଟାର୍ଟ ଜାଣିଲି କି ଫାର୍ଷ୍ଟ ମୁଁ ଗୋଟେ ବର୍ଷ 2 ବର୍ଷ ପୂର୍ବରୁ ଗୋଟେ ଦିନ ଆସିବା ଷ୍ଟାର୍ଟ କଲି, ତାପରେ ସେଇଠୁ ମୁଁ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲା। ତାପରେ ବାବାଙ୍କର ଏତେ ଚମତ୍କାର ହେଲା, ମାନେ ମୁଁ ଯେଉଁଠି ବି ଥାଏ ଖାଲି ଗୋଟେ ଡାକିକି ବାବା ତମେ ମୋତେ ନେଇଯା, ମୋ ବାବା ମୁଁ ପଳେଇ ଆସି ଆଜି ବି ସେମିତି ବହୁତ କଷ୍ଟ ଲାଗୁଛି କି ବାବା ମୋତେ କେହି ନଥିଲେ ଆଜି ଆସିବା ପାଇଁ ଡାକିଲି ରାତି 2ଟା ବେଳୁ ଗୋଟେ ସାଙ୍ଗକୁ କି ଆସେ ମୋତେ ନେ, ସେ ଡାକିକି ଆସିଲି, ମୋ ପାଖରେ ସେମିତି କିଛି ବି ନାହିଁ ଯେ ବାବାଙ୍କୁ କିଛି ମୁଁ ଦେଇପାରିବି, ଖାଲି ଭକ୍ତି ଛଡ଼ା ବାବାଙ୍କୁ କିଛି ବି ଦେଇପାରିବିନି। ବାବା ଧବଳେଶ୍ୱରଙ୍କ ଡୋରି ଲାଗେ, ପ୍ରତି ବର୍ଷ ଆମେ ଦର୍ଶନ କରୁ, ଆଉ ଏଇଥରକ ପ୍ରଶାସନର ବହୁତ ଭଲ ସୁବିଧା ଯୋଗୁଁ ବହୁତ ଅତି ଶୀଘ୍ର ଦର୍ଶନ ବି ହେଲା। ଠାକୁରଙ୍କର ଭଲ ଶାନ୍ତି ଶୃଙ୍ଖଳାରେ ଦର୍ଶନ, ଠାକୁରଙ୍କ ଦର୍ଶନ ପରେ ଏବେ ମା ପାର୍ବତୀଙ୍କ ଦର୍ଶନ ୟା ପରେ ରହିବ ବାବାଙ୍କ ଦର୍ଶନ ପରେ। ଗଜଭୋଗ ତ ଗଜଭୋଗ ପାଇଁ ବାବାଙ୍କ ଡୋରି ଲାଗେ, ଏଠି ଆସୁ, ୟା ପରେ ଭୋଗ ପାଇବୁ, ଭୋଗ ନେଇକି ଯିବୁ, ସବୁ ଲୋକ ବି ଖାଇବେ। ଗଜଭୋଗ ତୋରଣ ହେଉଛି ବାବାଙ୍କର ଗର୍ବ, ଏଇଟା ଆମ ଓଡ଼ିଶା ମାଟିର ଗର୍ବ ଏଇ ଜିନିଷଟା। ଏଇ ଦିନ ପାଇଁ ମେନଲି ଆରେଞ୍ଜମେଣ୍ଟ ପୋଲିସ ତରଫରୁ କରାଯାଇଥିଲା, ଆଉ ସଫିସିଏଣ୍ଟ ନମ୍ବରରେ ପୋଲିସ ଅଫିସର୍ସ ଆର୍ ଆମର ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଭିଡ଼କୁ କଣ୍ଟ୍ରୋଲ କରୁଛନ୍ତି, ଆର୍ ଲୋକଙ୍କର ବହୁତ ସାହାଯ୍ୟ ମିଳୁଛି, ପବ୍ଲିକ ବହୁତ ଶୃଙ୍ଖଳିତ ଭାବରେ ଆସିକି ଦର୍ଶନ କରିକି ଯାଉଛନ୍ତି, ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ ଯାହା ଯେମିତି ପ୍ଲାନ୍ କରାଯାଇଥିଲା ସେଇ ପ୍ରକାର ବର୍ତ୍ତମାନ ସୁଦ୍ଧା ଚାଲିଛି, ଆଉ ଆସିକି ଲୋକ ସମସ୍ତେ ଦର୍ଶନର ଲାଭ ପାଉଛନ୍ତି। ଭକ୍ତିଭାବର ଠାକୁର ବାବା ଧବଳେଶ୍ୱରଙ୍କୁ ଡାକିଲେ ଶୁଣିଥାନ୍ତି। ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଳନ ପରେ ପୁରପଲ୍ଲୀରେ ପାଳନ ହୋଇଥାଏ ବଡ଼ ଓଷା। ଆଠଗଡ଼ର ସନ୍ତୋଷ ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।